ভাবরে ভাবরে ভাগবত ओम नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय महालक्ष्मी महा सरस्वती महाकाली महामाई दुर्गे महालक्ष्मी महा सरस्वती महाकाली महामाई दुर्गे शक्तिमयी मा कृपामयी दयामयी मा ज्योति प्रभा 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 महालक्ष्मी महा सरस्वती महाकाली महामाई दुर्गे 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 सेई मातृ स्वरूपिणी मा ज्योतिप्रभाङ्कु मा लक्ष्मीङ्कु मा शारदाङ्कु मा दुर्गाङ्कु मा कालिङ्कु समस्तङ्कु सेहि मातृस्वरूपरे प्रतिटि मा मानङ्कु माङ्को स्वरूपरे मो निज बहु स्वरूपरे समस्तङ्कु ए सेवक गोपाल आपणङ्कर पुत्र भावरे प्रणाम निवेदन करुछि ଗୁରୁ ଗୋବିନ୍ଦଙ୍କୁ ପ୍ରଣାମ ନିବେଦନ କରୁଛି ସାଧୁ ସନ୍ଥମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦରେ ହିଁ ଏ ଭାବରେ ଭାଗବତ କଥା ଚାଲିଛି ଭାବରେ ଭାଗବତ ଭାବ ଯେଉଁଠି ଅଛି ଭାଗବତ ସେଇଠି ଅଛନ୍ତି ଭାରେ ହେଉଛନ୍ତି କ'ଣ ଜ୍ଞାନ ଭାରେ ହେଉଛନ୍ତି ଭାବ ଭାରେ ହେଉଛନ୍ତି ଭାଗବତ ଏଠି ଯୋଉ ଜ୍ଞାନ ଦ୍ୱାରା ମଣିଷ ଯେଉଁ ଜ୍ଞାନ ଦ୍ୱାରା ନିଜ ପରିବାରକୁ ଚଳାଏ ରାଜ୍ୟ ଚଳାଏ ଦେଶ ଚଳାଏ ସେ ଜ୍ଞାନ ହିଁ ହେଉଛି ଭାଗବତ ଜଣେ ଭଲ ସନ୍ନ୍ୟାସୀ କିଭଳି ହେବ ଜଣେ ଭଲ ପରିବାରରେ ଭଲ ଗୃହସ୍ଥ କିଭଳି ହେବ ଭଲ ରାଜନେତା କିଭଳି ହେବ ସବୁ କଥା ଏ ଭାଗବତ ଭିତରେ ଲେଖାଯାଇଛି ତମେ ଛୋଟ ଛୁଆଙ୍କୁ କେଉଁ ସଂସ୍କାର କେଉଁ ଶିକ୍ଷା ଦେବ ଭାଗବତ କହିଛନ୍ତି ଏଠି ଜଣେଇ ଦେଉଛନ୍ତି ପ୍ରତି ମୁହୂର୍ତ୍ତରେ ଯେ ଅଳ୍ପ ବୟସର ପିଲାଟିଏ ହେଲେ ମଧ୍ୟ ସେ ମଧ୍ୟ ପ୍ରଭୁଙ୍କର ନାମକୁ ସ୍ମରଣ କରିପାରିବ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିପାରିବ କାହିଁକି ନା ଅଳ୍ପ ବୟସରୁ ଯଦି ଆପଣ ଦେଖିଥିବେ ବଡ଼ ବଡ଼ ଉହିଙ୍କା ଦେଖିଥିବେ ଯଦି ଆପଣ ବଡ଼ ଉହିଙ୍କା ଦେଖିବା ପାଇଁ ଚାହାନ୍ତି ଆମ ଶିଶୁ ଅନନ୍ତ ଆଶ୍ରମକୁ ଯିବେ ଜଗତସିଂହପୁର ଜିଲ୍ଲା ତିର୍ତୋଲ ଅରିଲୋ ଗ୍ରାମରେ ଶିଶୁ ଅନନ୍ତ ଆଶ୍ରମକୁ ଯିବେ ବିଶ୍ୱପ୍ରେମୀ ବଳିଆଙ୍କର କର୍ମଭୂମି ଏବଂ ଜନ୍ମଭୂମି ସେଇ ଜନ୍ମଭୂମି କର୍ମଭୂମିକୁ ଆପଣ ଯିବେ ସେଠାରେ ଯାଇକି ଦର୍ଶନ କରିବେ ଏକ ବିରାଟ ବଡ଼ ଉହିଙ୍କା ଅଛି ବି ଆମେ ତାଙ୍କୁ କହୁ ଶିଶୁଅନନ୍ତଙ୍କ ଗାଦି ସେଠି ଶିଶୁଅନନ୍ତ ପୂଜା ପାଆନ୍ତି ପୂର୍ବ ଦିଗରେ ସିଦ୍ଧଦ୍ୱାର ପୂର୍ବ ଦିଗ ସୁନ୍ଦର ଯେଉଁଠି ଯେଉଁମାନେ ଯାହା ଯାହା ମାନସିକତା କରିବା କଥା ସେଇ ଦ୍ୱାରରେ ମାନସିକତା କରନ୍ତି ଏବଂ ଧ୍ୟାନ କରନ୍ତି ପୂର୍ବ ତାପରେ ଆସିଲେ ପଶ୍ଚିମ ଦ୍ୱାର ପଶ୍ଚିମ ଦ୍ୱାରରେ ଯେଉଁମାନଙ୍କର କାଳସର୍ପ ଯୋଗ ପଡ଼େ
जात करे से माने सेठी को जानती काल सर्प पूजा करिबा पई किंतु आपण भयभीत हे कि समय को नष्ट करिवे नाही भयभीत हे कि अर्थ नष्ट करिवे नाही किंतु साहसिकतार सहित भगवानंग पाखु जिबे तांको प्रार्थना करिवे उत्तर द्वार जेउटी जे उत्तर द्वार रे सबु तीर्थर जल सबु तीर्थर मूर्तिका रहिचंदी पिंडदान करंती एवं भागवत मध्ये सिटी पूजा पाउचंती एते बड़ उहिंका गादी शिशुनंदंगर गादी सिटु बेले बेले साप भारंती बड़ बड़ साप मध्ये ता भीतर अछंती गोटे आचु गछ गोटे लिंब गछ सेठी मध्ये अछंती किंतु सेई एते बड़ उहिंका को किए तैयारी करचुनी ना छोट छोट उई माने से माने सब एकत्र हेई चंती से मानंग भितरे समस्तंग भितरे कहा को गोटे बाहर देखिया पई मिलियोनी कि सब भितरे थिबे से भितरे थई कोन करचुनी धीरे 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 से माने माटी को एमिति भाबरे गडुचंती एबुली भाबरे गडुचंती जे गोटिए घर देखा दु गोटी हुंका ता भितरे शताधिक कोठरी थिबे देखिबे ଏବଂ ସମସ୍ତଙ୍କ ଭିତରେ କିଭଳି ମାନେ ସାମଞ୍ଜସ୍ୟରେ ସମସ୍ତେ ତାଙ୍କ ଭିତରେ ଉତ୍ତମ ବ୍ୟବହାର ଦେଖାଉଛନ୍ତି ତାଙ୍କ ଭିତରେ ଶୃଙ୍ଖଳା ରହିଛି ସେ ଶୃଙ୍ଖଳା ଦ୍ୱାରା ମଧ୍ୟ ଯଦି ଏଠୁ ଆମେ ଗୋଟିଏ କଥା ଆମେ ଶିଖିବା ଯଦି ଆମେ ଯେତେ ଛୋଟ ହୋଇଥାଉ ନା କାହିଁକି ଯଦି ଆମ ଭିତରେ ଆମ ସମସ୍ତଙ୍କ ଭିତରେ ଶୃଙ୍ଖଳା ଥିବ ଆମ ଭିତରେ ଯଦି ପରସ୍ପର ପରସ୍ପରକୁ ମାନୁଥିବା ନିଶ୍ଚିତ ଭାବରେ ଯେତେ ଛୋଟ ହୋଇଥିଲେ ମଧ୍ୟ ଆମେ ଏକ ବିରାଟ ବଡ଼ କାର୍ଯ୍ୟ କରିପାରିବା ଏଠି ପ୍ରହଲ୍ଲାଦ ଯେତେ ଛୋଟ ହୋଇଥିଲେ ମଧ୍ୟ କ'ଣ ହେବ ଷଣ୍ଢ ମର୍କ ଦୁଇ ଜଣ ଗୁରୁ ଥିଲେ ମଧ୍ୟ ଏତେ ଶିକ୍ଷା ଦେଉଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି ସମସ୍ତେ ଶୁଣୁଛନ୍ତି କିଛି ସମୟ ବସିକି ଏଇ ପ୍ରହଲ୍ଲାଦଙ୍କର କଥା ଶୁଣୁଛନ୍ତି ମଧୁର କଥା ଶୁଣୁଛନ୍ତି ତେଣୁ ପ୍ରିୟ ସଜ୍ଜନ ଯଦି ଆପଣଙ୍କର ଚିନ୍ତାଧାରା ସତ୍ ରହିଛି ତାହେଲେ ଆପଣଙ୍କ ପଥ ଆପେ ଆପେ ସତ୍ ବାଟ ଦେଇକି ଚାଲିବ ବାଳକ ପୁଗଣ୍ଡ କଶ୍ୟରେ ବିଂଶ ବରଷ ତହୁଁ ହରେ କାଳର ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ ଇଏ କାଳର ସ୍ୱଭାବ ଏଭଳି ଇଏ କାଳର ସ୍ୱଭାବ ଏଭଳି ଯେ କ୍ରୀଡ଼ା ବିନୋଦ କରେ ଗ୍ରସ୍ତ ପୁଣ ବିଂଶତି ବୃଦ୍ଧେ ଯାଇ ବଞ୍ଚଇ ଅସମର୍ଥ ହୋଇ ଇଏ କାଳ ଇଏ କ'ଣ କାଳ କ'ଣ କରେ ସମସ୍ତଙ୍କ ସହିତ ଖେଳେ ଦେଖନ୍ତୁ ଗୋଟିଏ ଅଳ୍ପ ବୟସର ବାଳକ ସିଏ କାଳର ଲୀଳା କ'ଣ ଜାଣୁଛନ୍ତି ସିଏ ପୁଣି କହୁଛନ୍ତି କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ କ୍ରୀଡ଼ା କିଏ କରିବ ନା କ୍ରୀଡ଼ା ସେଇମାନେ କରିବେ ତାଙ୍କ ସହିତ କ୍ରୀଡ଼ା କରିବେ ତେଣୁ ପ୍ରିୟ ସଜ୍ଜନ କାଳ ସବୁବେଳେ ଆମ ସହିତ ଖେଳୁଛି ତମେ ତମ ସହିତ ସିଏ ଖେଳୁଛି ଖେଳୁ ତମେ ବି ଖେଳିବାକୁ ଚେଷ୍ଟା କର ପ୍ରଭୁଙ୍କ ନାମ ଦ୍ୱାରା ଯଦି ତମେ ପ୍ରଭୁଙ୍କର ନାମ କରୁଥିବ ତାହେଲେ ତୁମେ ମଧ୍ୟ କାଳ ସହିତ ଖେଳିପାରିବ ତେଣୁ ଏଠି କ'ଣ କହୁଛନ୍ତି ପ୍ରହ୍ଲାଦ କହିଲେ ଶୁଣ ପ୍ରାଣୁ ଅଧିକ ସ୍ନେହ ଭରେ ସେ ତୃଷ୍ଣା କେ ବା ତେଜି ପାରେ ଗୋବିନ୍ଦ ଗୋବିନ୍ଦ ଧନ ଅର୍ଥେ ବିକେ ପ୍ରାଣ ତାହାର କାହିଁ ପରିତ୍ରାଣ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ନିରତେ ଗୃହ ବନ୍ଧେ ବଞ୍ଚେ ପ୍ରାଣୁ ଅଧିକ ଧନ ସଞ୍ଚେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଏକାନ୍ତେ କାମୀ ନୀର ମେରେ କ୍ରୀଡ଼ା କର ଇ କାମ ଭୋଳେ ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟ ମଣେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଡ଼ୁଛି ମକରନ୍ଦ ବନ୍ଧୁ ବାନ୍ଧବ ବନ୍ଦନରେ ବାଳକ ସ୍ନେହ ମନହରେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସ୍ନେହ ଆଳପ ଅନୁରକ୍ତେ ଅବିରତ ଚିତେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଘରୁ ବାହାର ହୋଇଦେବେ ପ୍ରବାସ କର ଇଶୋଭାବେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ତହି ଜୀବନେ ସୁସ୍ଥ ନାହିଁ ଭାଳଇ ଗୃହେ ମନ ଦେଇ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦୁହିତା ସ୍ନେହ ଚିତେ ମନଜ୍ଞ ପତ୍ନୀ ଭାବ ଚିତେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଦାତ ଜନନୀ ଭ୍ରାତ ସ୍ମରେ ଏ ଭଲେ ଥିବେ କି ମୋ ପୁରେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ମନଜ୍ଞ ଗୃହ ବସ୍ତୁ ଯେତେ ଜୀବିକା ପଶୁ ନୃତ୍ୟ ମତେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସକାଳ ହେଲା ପୁଣି ରାତି ହବ ସକାଳ ହେଇଛି ମାନେ ଆମେ ସକାଳୁ ସକାଳୁ ଟିକେ ଭାଗବତରେ କେହି ପଦ ଶୁଣିଦେବା ଆମ ଜୀବନରେ ରାତି କେତେବେଳେ ଆସିବ ଆମେ ଜାଣିନେ ଇଏ ରାତି ସେ ରାତି ଭିତରେ ବହୁତ ତଫାତ ତେଣୁ ଆମର ସକାଳ ଟିକେ ହେଇଛି ମାନେ ସକାଳୁ ସକାଳୁ ଟିକେ ଆମେ ଟିକେ ଭାଗବତ ଶ୍ରବଣ କରିବା ଇଏ ଭାଗବତରେ ସେ କହୁଛନ୍ତି ଅଳ୍ପ ବୟସର ବାଳକ ପ୍ରହ୍ଲାଦ କହୁଛନ୍ତି ଛୋଟ ଛୁଆଟେ ହେଲେ ବି ତା ଭିତରେ ଏଭଳି ଜ୍ଞାନ ଅଛି ଯେ ମୁଁ ଜାଣିଛି ଏ ସଂସାର ଭିତରେ ସେ କହୁଛନ୍ତି ପ୍ରହ୍ଲାଦ କହୁଛନ୍ତି ମୁଁ ଜାଣିଛି ଏ ସଂସାରରେ ପ୍ରାଣକୁ ଅଧିକ ଗୁରୁତ୍ୱ ଦେଇଦିଅନ୍ତି ପ୍ରାଣକୁ ଅଧିକ ଗୁରୁତ୍ୱ ଦେଇକି ଧନକୁ ତୃଷ୍ଣା ଭାବରେ ଗ୍ରହଣ କରନ୍ତି କେବଳ ତୃଷ୍ଣା ତାଙ୍କର ଆଶା ରହିଥାଏ କେବଳ ଧନ ରୋଜଗାର କରିବା ଭଗବାନଙ୍କୁ ସେମାନେ ଭୁଲି ଯାଆନ୍ତି ଯଦି ଗୁରୁ ଗ୍ରହଣ କରନ୍ତି ଗୁରୁଙ୍କ କଥାକୁ ଯେତିକି ଗ୍ରହଣ ନ କରନ୍ତି କେମିତି ଅଧିକ ପତ୍ନୀଙ୍କର କଥା ଗ୍ରହଣ କରିବେ ସେ କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତି କାହିଁକି ନା ଆମେ ସବୁବେଳେ ପ୍ରଚେଷ୍ଟା କରୁ ଯେ ଆମେ ସବୁବେଳେ ପ୍ରଚେଷ୍ଟା କରୁ କ'ଣ ସେ କହୁଛନ୍ତି ଇଏ ରୂପେ କୋଷକାରୀ ପ୍ରାୟ ଅନ୍ତରେ ଅବିରତ ଧ୍ୟାଏ ଇଏ ହୃଦୟ ଭିତରେ ସେଇ କୋଷକାରୀ ରହିଛନ୍ତି ଯିଏକି ଅବିରତରେ ତୁମକୁ ସବୁବେଳେ ଯୋଗାଇ ଦେଉଛନ୍ତି ତୁମେ କ'ଣ କରିବା ଉଚିତ ତେଣୁ ତୁମେ କ'ଣ କରୁଛ ଥରୁଟିଏ ତୁମେ ଭାବ ଜ୍ଞାନେ ନ ବୁଝି ଯେବେ ହେଳେ ବୋଲେ ସାଧିବି ବୃଦ୍ଧ କାଳେ ଏବେ କ'ଣ ତୋର ବୟସ ହେଇଯିବେ ତୁ ମନ୍ଦିରକୁ ଯାଉଛୁ ଏମିତି କହିବେ ଗାଁରେ ହା ତୋର ବୟସ ହେଇଛି ତୁ ଏବେ ମନ୍ଦିରକୁ ଯାଉଛୁ ଏଇଟା କେବେ ଯିବ କେବେ ବୃଦ୍ଧ ହେଲା ଯିବ ନା ଆଉ ତୁ ଏବେଠାରୁ ଗୋଟେ କ'ଣ ବି ଗୋଟେ ଏମିତି ଠାକୁରଙ୍କୁ ଡାକୁଛୁ କିରେ ଏବେଠାରୁ ଗୋଟେ କେବେ ଡାକିବ କେବେ ଏଇଟା ଡାକିବା ସମୟ ପରା ଏବେ ଏରେ ଆତ୍ମନିଦ୍ରା ପରିହରି ଫେଡ଼ି ନିତା ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ତୁମେ ସେ ଆତ୍ମନିଦ୍ରା ପରିହର ସେ ନିଦକୁ ତୁମେ ପରିତ୍ୟାଗ କର ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ତୁମେ ନିରୀକ୍ଷଣ କର ଜୀବନର ସ୍ରୋତ ହାତମାର ଦେଖ ଛାତି କେମି ଦଗ୍ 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 ହେଉଛି ସିଏ ପ୍ରତିକ୍ଷଣରେ ଦଗ୍ ଦଗ୍ ହେଉଛି ତୁମେ ଶୋଇପଡ଼ିଲେ ବି ସିଏ ଦଗ୍ ଦଗ୍ ହେଉଛି ତୁମେ ବସିଲେ ବି ସିଏ ଦଗ୍ ଦଗ୍ ହେଉଛି ତୁମେ ଦୌଡ଼ିଲେ ବି ସିଏ ଦଗ୍ ଦଗ୍ ହେଉଛି ସିଏ ପ୍ରତିକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଜୀବନର ସ୍ରୋତ ହେଉଛି ଏଇ ହୃଦୟରେ ଅଛି ଇଏ ହାର୍ଟ ରହିଛି ଇଏ ନିଶବ୍ଦରେ ଜୀବନର ସ୍ରୋତ ଇଏ ସବୁବେଳେ ଧାଉଁଛି ଦଗ୍ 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 ଯିଏ ଧାଉଁଛି ଭେଟିବାକୁ ମୃତ୍ୟୁ ସିନ୍ଧୁ ସେ ମୃତ୍ୟୁର ସିନ୍ଧୁକୁ ଭେଟିବାକୁ ପ୍ରଚେଷ୍ଟା କରୁଛି ତେଣୁକରି ତୁମେ କ'ଣ କରିବ ନିଦ୍ରାକୁ ପରିହର କରିକି ଭାଗବତ କହୁଛନ୍ତି କ'ଣ ଏ ସଙ୍ଗ ଦୂରେ
परिहर नारायण को आश्रय कर गोविंद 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 पदु गड़ु छी मकरंद ये संग को दूरे दियो ये संग को दूरे देखी तुम्हें नारायण को आश्रय कर से नारायण सर्वधाता इसी से कही बल्यदाता गोविंद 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 पदु गड़ु छी मकरंद कृष्ण को आश्रय जे करंती से सर्व दुख निस्तारंती गोविंद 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 पदु बळु छी मकरंद असुर भाव को उपेक्ष आत्मार प्राय सर्व देख गोविंद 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 पदु बळु छी मकरंद से नारायण सर्वधाता इसीते कैवल्य दाता कृष्ण को आश्रय जे करंती से सर्व दुख निस्तारंती जो माने कृष्ण को आश्रय करंती जो माने भगवान को आश्रय करंदी से माने सबो दुखरु कौन होंदी ना सबो दुखरु निवृत रही जानती तमे आश्रय थरे नियो शरण नियमर पादे न डर विषया विषादे तुम्हें तांकरी पदार बिंदरे थरुटिए मैंने कौन ना सरुटिए मात्र शरण नहीं जाओ प्रहलाद कौन तुम्हें से असुर स्वभाव को परित्याग कर असुर हूँ गोटे स्वभाव असुर गोटे जाति नुह आम को एबे बुझिबार अच्छी ये सबू संग को दूर कर दूरे करी कौन कर ना तुम्हें नारायण आश्रय नि प्रहलाद बुझेवा देखिकी षंड अमर का आश्चर्य मानने प्रहलाद को टाणी टाणी घोषारी घोषारिकी कहे चाल तो बापा पाख को सब बेले तू गोटे एमती गोटे दुष्ट होपा पाख किए हिरण्यकश्यपु ना को नहींगले हिरण्यकश्यपु देख कहले आरे एकू ये जी है आत्मा बहरी ये है आत्मार बहरी तथा जी ये आत्मार बहरी है ना एक निश्चित भाव एक मारे पड़ो तते तू कौन डाकिले बापा धन शुणिलु धन शुणु तते केते स्नेह करुची केते गेल्हा करुची तू थरे बुझु तू तो निजे निजे तो हरिंकर उपासक होउचु तोर जी अच्छा गुरु षंडमर्क से माने कहते तू कह तो सांग मानी मतौचु तू कौन मोर शत्रु होना कौन तू से शत्रु तू भगवान देखीचु कह हाँ मु बापा भगवान को देखी रागिगले आंतु प्रहलाद न रागिकी सीए किंतु आनंद कहते सीए तांक मन भितर किसी ना सी आनंद कौन कहते हरि भरसा हरि भरसा हो हरि भरसा हरि भरसा हो हरि भरसा हरि भरसा हो हरि भरसा हरि भरसा हरि भरसा हो केते आनंद देखु सी हरि को भरोसा करुंक जीवन हरि प्रति एत भरोसा रही सी क्या कहना सी कहते मो हरि को भरोसा कर सतरे हरि भरोसा करूँ डाकि आने राक्षस मानू पाखेस मानते मैं राक्षस गोटे स्वभाव जहाँ भितर हृदय ना से राक्षस स्वभाव कहे धल खंडार धल नहीं जाओ मो आगे नहीं जाओ खंडार काटि दि सी कहते हरि भरसा हरि भरसा हरि भरसा हो हरि भरसा हरि भरसा हो खंडार काटिले कहले खंडार काटे ना खंडार काटु काटनी ये कौन ये खंडार काटनी कौन ना खंडार कहीं काटनी ना नैनम छिन्नंदी शस्त्राणी नैनम दहती पावक नैनम छिन्नंदी शस्त्राणी मैंने कौन जी शस्त्र द्वारा छिड़े नहीं जे निया द्वारा पोड़े नहीं से किए ना सी हूँ आत्मा आत्मा को किए कौन छिड़े पारानी ना ना किए तक पोड़ पारे आत्मा को किए पोड़ पारे नहीं कारण वर्तमान प्रहलाद गोटे आत्मा हो जाए आत्मा को चिंतन जी आत्मचिंतन करिए भगवान को जी सी भगवान जी आत्मचिंतन माने भगवान को चिंतन करवा जी भगवान को सब चिंतन करते घात प्रतिघात आसे
ତାଙ୍କର କିଛି ହୁଏ ନାହିଁ। ଏଠୁ ସେ ମାନେ ପ୍ରହ୍ଲାଦଟି ପ୍ରଣାମ ପ୍ରମାଣିତ କରୁଛନ୍ତି, ଯିଏ ହରିଙ୍କୁ ଭରସା କରିଛି ହରି ମଧ୍ୟ ତାକୁ ଭସେଇ ଦିଅନ୍ତି ନାହିଁ, ତାଙ୍କୁ ରଖିଦିଅନ୍ତି। ସେଇଠୁ ସେ କହୁଛନ୍ତି, ଏ ବିଷ୍ଣୁ ମାୟା ପରାବାର ବ୍ରହ୍ମାଣ୍ଡ ବାହ୍ୟ ଅଭ୍ୟନ୍ତର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ମୋତେ ମାରିବା ପାଇଁ ତମେ ଚିନ୍ତା କରୁଛ, ମୋତେ କେବେ ମାରିପାରିବୁନି, କାହିଁକି ନା ଇଏ ସବୁ ବିଷ୍ଣୁଙ୍କର ମାୟା, ଇଏ ମାୟାରେ ଯିଏ ପଡ଼ିଛି ସିଏ କେତେବେଳେ ଉଦ୍ଧାର ପାଇପାରିବ ନାହିଁ, କିନ୍ତୁ ବିଷ୍ଣୁଙ୍କର ପଦାଶ୍ରୟ ହୁଅ, ତୁମେ ହରି ହରି ବୋଲି କୁହ। ବାପା କ'ଣ କଲେ, ରାଜାଙ୍କ ପାଖକୁ ନେଇ ଆସିଲେ ସମସ୍ତେ, କହିଲେ ଆପଣଙ୍କର ପୁତ୍ର ମହାରାଜ ମଣିମା, ଇଏ ପ୍ରହ୍ଲାଦଙ୍କୁ ଆମେ ଯେଉଁ କଥା ଭାବୁଛୁ ସେଥିରେ ମଧ୍ୟ ସେ ମରୁନାହିଁ, ଖଣ୍ଡାରେ କାଟିଲା ବେଳକୁ ସେ କଟୁନାହିଁ। ଠିକ୍ ଅଛି ଠିକ୍ ଅଛି, କାରଣ ଯେତେବେଳେ ବିପଦ ଆସୁଛି ସିଏ ଡାକିଦେଉଛି, ହରିଙ୍କୁ ଡାକୁଛି। ଠିକ୍ ଅଛି, ତମେ ନେଇଯାଅ ତାଙ୍କୁ ପାହାଡ଼ ଉପରେ, ପାହାଡ଼ ତଳକୁ ପକାଇଦେବ। ତମେ ନେଇଗଲେ ପାହାଡ଼ ଉପରେ ପକାଇଦେବା ପାଇଁ ଅଳ୍ପ ବୟସର ବାଳକ ପ୍ରହ୍ଲାଦ, କିନ୍ତୁ ଏଥିରେ ଭୟଭୀତ ହେଇକି ସେ ନାମ ଛାଡ଼ି ଦେଉନାହିଁ। ଜୀବନରେ ଟିକେ ଶିଖିବାର ଅଛି ଗୋଟିଏ କଥା, ଏତେ କଥା ଆମେ କହୁଛେ ଆଲୋଚନା କ'ଣ ପାଇଁ କରୁଛେ, କେବଳ ଗୋଟିଏ ନାମ। ଯେଉଁ କଥା ଶୁକଦେବ କହିଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ମୋର ପିତା ବ୍ୟାସଦେବଙ୍କ ଠାରୁ ମୁଁ ଅନେକ ଜ୍ଞାନ ଆହରଣ କରିଛି, ମୋ ପିତା ଅନେକ ଜ୍ଞାନୀ, ସବୁ ଶାସ୍ତ୍ରକୁ ମୁଁ ପଢ଼ିଛି ବୁଝିଛି, ଆଲୋଡ଼ୟମ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକଂ ସୁନିସ୍ପର୍ଣ୍ଣମ ଧ୍ୟାୟୋ ନାରାୟଣ ହରି। ଏତେ ବିଦ୍ୟା ମାନେ ଆଲୋଡ଼ନ କରିବା, ପଢ଼ିବା, ବିଚାର୍ଯ୍ୟ ପୁଣି ବିଚାର କରିବା, ଆଉ ଥରେ ବିଚାର କରିବାର, ପୁନଃ ପୁନଃ ପୁଣି ବିଚାର କରିବା, ଇଦମେକଂ ସୁନିସ୍ପର୍ଣ୍ଣମ କ'ଣ, ଧ୍ୟାୟୋ ନାରାୟଣ ହରି, ନାରାୟଣଙ୍କୁ ଧ୍ୟାନ କରିବା ହେଉଛି ଏକମାତ୍ର ମୂଳ ମାର୍ଗ। କେବଳ ଗୋଟିଏ କଥା, ସେ ନାରାୟଣଙ୍କୁ ଧ୍ୟାନ କରିବେ। ଏତେ କଥା କାହିଁକି ଆମେ କରୁଛେ, ନା ଆମେ କିଭଳି ଆମେ ନାରାୟଣଙ୍କୁ ଧ୍ୟାନ କରିବୁ, ସେ ନାରାୟଣଙ୍କୁ ଧ୍ୟାନ କରିବା ପାଇଁ ଏତେ କଥା ସବୁ ଚାଲିଛି। ତେଣୁ ପ୍ରିୟ ସଜ୍ଜନ, ଆମେ ଆମ ଜୀବନରେ ଆମେ କିଭଳି ସେ ନାରାୟଣଙ୍କୁ ଧ୍ୟାନ କରିବା, ପାହାଡ଼ ତଳୁ ପକାଇଦେଲେ ତାଙ୍କୁ ଆସିକି ଉଦ୍ଧାର କରିଦେଲେ ସେଇ ହରି ଯାହାଙ୍କୁ ସେ ଭରସା କରିଛନ୍ତି। ପ୍ରିୟ ସଜ୍ଜନ, ଆପଣ ଯାହାଙ୍କୁ ଭରସା କରିଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କୁ ଉଦ୍ଧାର କରିବେ। ଆପଣ କାହାକୁ ଭରସା କରିଛନ୍ତି, ଯଦି ଆପଣ ଭଗବାନଙ୍କୁ ଗୁରୁଙ୍କୁ ଯଦି ଭରସା କରିନାହାନ୍ତି, ଆପଣଙ୍କୁ ରକ୍ଷା କରିବେ କିଏ? ଜୀବନରେ ଜନ୍ମ ଅଛି ମାନେ ମୃତ୍ୟୁ ହେବ ସୁନିଶ୍ଚିତ, କିନ୍ତୁ ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବା ପାଇଁ ଜଣେ ଆସନ୍ତି, ଜଞ୍ଜାଳ ମୁକ୍ତ କରିବା ପାଇଁ ଆସନ୍ତି ଆମ ଜୀବନକୁ ଗୁରୁ ଏବଂ ଗୋବିନ୍ଦ। ତେଣୁ ପ୍ରିୟ ସଜ୍ଜନ, ଇଏ ଭବ ମାୟାରୁ ଉଦ୍ଧାର ପାଇବା ପାଇଁ ହେଲେ ସଂସାର ଭିତରେ ରହି ମଧ୍ୟ ଆମକୁ ଭଗବତ କୃପାକୁ ଉପଲବ୍ଧି କରିବା ପାଇଁ ହେଲେ ଆମେ ଆନନ୍ଦରେ ଗାଇ ଉଠିବା ଏବଂ ଆସନ୍ତାକାଲି ସକାଳ ଠିକ୍ 6ଟା ସମୟରେ ଶ୍ରବଣ କରିବା। ପ୍ରହ୍ଲାଦ ୟା ପରେ କ'ଣ କରିଛନ୍ତି, ଛୋଟ ଛୁଆମାନଙ୍କୁ ମଧ୍ୟ ପାଖରେ ବସେଇକି ଶୁଣାନ୍ତୁ, କାହିଁକି ନା ଛୋଟ ଛୁଆମାନେ ଶୁଣିଲେ ସେମାନେ ଭବିଷ୍ୟତରେ ଆପଣଙ୍କର ଉତ୍ତରଦା ଦେବେ ଏବଂ ଦେଶର ମଧ୍ୟ ଉତ୍ତରଦା ଦେବେ। ଏବଂ ଆନନ୍ଦରେ ଆମେ କହୁଥିବା, ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରି ବ୍ୟଥା। ଭଗବତ